ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଥାନା ଏଏସ୍ଆଇ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଏଏସ୍ଆଇ ରାଜ କପୁର ବେହେରା ତ୍ରିନାଥ ନାୟକଙ୍କୁ ବେଲ୍ କରାଇବା ପାଇଁ 10,000 ଟଙ୍କା ଦାବି କରିଥିଲେ। ପରେ ତ୍ରିନାଥ ଏ ବାବଦରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଭିଜିଲାନ୍ସ ଡିସିପି ସତ୍ୟବାନ ମହାନନ୍ଦ ଓ ତାଙ୍କ ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଥାନା ଏଏସ୍ଆଇଙ୍କୁ ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲେ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ କଟକ ଜିଲ୍ଲା ବାଙ୍କିରେ ଦ୍ୱିତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଫଳରେ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ କେହି ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ନ ରହିବା ସହ କୌଣସି ଡଙ୍ଗାର ବ୍ୟବସ୍ଥା କରାଯାଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଗୋଟିଏ ଜୁଇରେ ଜଳିଲେ 7 ଜଣ ମର ସାଥୀ, ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଚାଲିଗଲା ସ୍ତ୍ରୀଙ୍କ ଜୀବନ, ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ବାଉଁସିଆପଡ଼ା ଗାଁରେ। 80 ବର୍ଷୀୟ ବୃଦ୍ଧ ଅଇଁଠା ନାୟକ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ଆଜି ମୃତ୍ୟୁବରଣ କରିଥିଲେ। ଏହି ଖବର ଶୁଣି ତାଙ୍କ ସ୍ତ୍ରୀ ସ୍ୱାମୀଙ୍କ ମୃତଦେହ ଉପରେ ଟଳି ପଡ଼ିଥିଲେ। ଉଭୟଙ୍କୁ ପରିବାର ଓ ଗାଁ ଲୋକ ମଶାଣିକୁ ନେଇ ଗୋଟିଏ ଜୁଇରେ ଏକା ସାଙ୍ଗରେ ଶବଦାହ କରିଥିଲେ। ଯୁବତୀକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତର ଆତ୍ମସମର୍ପଣ। ଭଦ୍ରକ ଜିଲ୍ଲା ତିହିଡ଼ି ଗ୍ରାମର ଜୈନିକ ଯୁବତୀଙ୍କ ସହିତ ବାହାରପାଳ ଗ୍ରାମର ଜଣେ ଯୁବକ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରେମ କରି ଆସୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ନେଇଯାଇଥିଲେ, ଏହାପରେ ତାଙ୍କୁ ଦୁଷ୍କର୍ମ କରି ମାରିଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଜଣକ ଶନିବାର ଥାନାରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ ପରେ ଅଭିଯୁକ୍ତର ବ୍ୟବହୃତ ବାଇକ୍କୁ ପୋଲିସ ଜବତ କରିଛି। ଅଭିଯୁକ୍ତଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଛି। ଭାଉଜକୁ ହତ୍ୟା ପରେ ଦିଅରର ଆତ୍ମହତ୍ୟା, ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ରିଉ ଗାଁରେ। ସୂଚନା ମୁତାବକ ଦିଅର ଲାଖିରାମ ଭୂମିଜଙ୍କ ମାନସିକ ସନ୍ତୁଳନ ଠିକ୍ ନଥିବାରୁ ତାଙ୍କ ଭାଉଜ ମାନି ଭୂମିଜଙ୍କୁ ଟାଙ୍କିଆରେ ହାଣି ହତ୍ୟା କରିବା ପରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।